ବହୁତ କଥା ଶୁଣୁଛେ କିନ୍ତୁ କରୁନି କିଛି, ତେଣୁ ଯାହା ପାଇବାର କଥା ଆମେ ପାଉନାହିଁ। ବର୍ତ୍ତମାନ ସମୟ ଅତିକ୍ରାନ୍ତ ହୋଇଛି। ପରିଶେଷରେ ଡକ୍ଟର ହେମନ୍ତ ନାୟକ, ଯିଏକି ଚିଫ୍ ପେଡିଆଟ୍ରିକ୍ କାର୍ଡ଼ିଆକ୍ ସର୍ଜନ ଅଛନ୍ତି ଆମର ଦୁର୍ଗାପୁରରେ ମିଶନ ହସ୍ପିଟାଲରେ, ମୁଁ ତାଙ୍କୁ ଅନୁରୋଧ କରିବି ସେ ସମାପନ ସୂଚନା ଏବଂ ଭୋଟ୍ ଅଫ୍ ଥ୍ୟାଙ୍କ୍ସ ଦେବେ ଡକ୍ଟର ହେମନ୍ତ ନାୟକ। ଉତ୍ସବରେ ଉପସ୍ଥିତ ପୂଜ୍ୟପାଳ ଶ୍ରୀ ସିପାହୀଦା, ପୂଜ୍ୟପାଳ ଶ୍ରୀ ଶ୍ରୀ ନିକିତାଙ୍କ ଅନନ୍ତକୋଟି ପ୍ରଣାମ। ଏହି ଉତ୍ସବରେ ଉପସ୍ଥିତ ସମସ୍ତ ଭକ୍ତଜନଙ୍କ ଉଦ୍ଦେଶ୍ୟରେ ମୋର ଅନ୍ତରର ଶ୍ରଦ୍ଧା ଜୟଗୁରୁ ପ୍ରଣାମ। ଅତି ସୁନ୍ଦର ଭାବରେ ଜ୍ଞାନଗର୍ଭକ କଥା ସବୁ ହୋଇଗଲା। ହଠାତ୍ ଗୁରୁଦତ୍ତ ଭାଇ କହିଲେ ସମାପନୀ ବକ୍ତବ୍ୟ। ଏହି କଥା ଶୁଣୁ ଶୁଣୁ ମୋର ଗୋଟେ କଥା ମନେ ପଡ଼ିଲା, ବର୍ତ୍ତମାନ ଆଚାର୍ଯ୍ୟ ସବୁବେଳେ କହୁଛନ୍ତି ଠାକୁରଙ୍କର କଥାଠାରୁ ମଧୁର କଥା କିଛି ନାହିଁ। ଆମେ ଯେଉଁଠି ଯାହା ଉପସ୍ଥାପନ କରିବା ସେଟା ଠାକୁରଙ୍କ କଥା ଯଦି ହେବ ତାହେଲେ ଆହୁରି ସୁମଧୁର ହେବ। ଆମେ ଖାଲି ଉପସ୍ଥାପନ କରିବା, ଠାକୁର କହୁଛନ୍ତି ଆଲୋଚନା ପ୍ରସଙ୍ଗରେ ସାଇକୋ ଫିଜିକାଲ ମାଲ ଆଡ଼ଜଷ୍ଟମେଣ୍ଟ ଇଜ୍ ଡିଜିଜ୍, ଯେଉଁଟା ଆମ ରୋଗ ହେଉଛି ଶରୀର ମାନସର ବୈଧାନିକ ବିକୃତି, ଏଇଟା ହେଉଛି ରୋଗ। ତାର ପ୍ରତିଷେଧି କ'ଣ କହୁଛନ୍ତି? ସାଇକୋ ଫିଜିକାଲ ରିଆଡ଼ଜଷ୍ଟମେଣ୍ଟ। ଯେତେବେଳେ ଆମର ସାଇକୋ ଫିଜିକାଲ ଶରୀର ମାନସ ରିଆଡ଼ଜଷ୍ଟମେଣ୍ଟ ହେବ ସେଇଟା ତାର ପ୍ରତିଷେଧି। ଆହୁରି ଗୋଟେ ବଡ଼ କଥା କହୁଛନ୍ତି, ଯେଉଁଟା ପ୍ରିଭେନ୍ସନ୍, ଯେଉଁଟା ପ୍ରତିରୋଧ ଯେଉଁଟା କରିବ ସେଇଟା ହେଉଛି ୟୁନିସେଣ୍ଟ୍ରିକ୍ ସାଇକୋ ଫିଜିକାଲ ଏଲର୍ଟମେଣ୍ଟ, ଅର୍ଥାତ୍ ସୁକେନ୍ଦ୍ରିକ ହୋଇକି ଆମର ଶରୀର ମନ ଯଦି କାହାରି ପାଦ ତଳେ ଆମେ ମନ ବିକ୍ରୟ କରିବା ଆଉ ତାରି ଭିତରେ ଆମ ଭିତରେ ଯେଉଁ ଉତ୍ଫୁଲ୍ଲତା ଆସିବ ସେଇଟା ହେଉଛି ଯେ ଏଇ ରୋଗର ପ୍ରତିରୋଧୀ ଶକ୍ତି। ଆଜି ଦୟାକରି ପୂଜନୀୟ ଅବିନ୍ଦ ଦାଦା ଆମମାନଙ୍କୁ ଯେଉଁ ଡିପି ୱାର୍କସର ଦାୟିତ୍ୱ ଦେଇଛନ୍ତି, ମୁଁ ଚିନ୍ତା କରୁଥିଲି ଯେତେବେଳେ ସେ ଦାଦା ନାଟମଣ୍ଡପରେ ବସିଛନ୍ତି, ଅବିନ୍ଦ ଦାଦା 2.5 ବର୍ଷର ଶିଶୁ ମା' କୋଳରେ ଅଛନ୍ତି, ସେ ଦାଦା କହୁଛନ୍ତି ମାନେ ପୂଜନୀୟ ବଡ଼ ବୌଦିକୁ ଯେ ତୋର ପୁଅକୁ କହୁନୁ ଟିକେ ବର୍ଷା ହେବ, ଏତେ ଲୋକ ଏତେ କଷ୍ଟ ପାଉଛନ୍ତି। ସେତେବେଳେ ଅବିନ୍ଦ ଦାଦା ଆକାଶ ଲୋକମାନେ କହିଲେ ବୃଷ୍ଟି ଆଏ ବୃଷ୍ଟି ଆଏ, ସେତେବେଳେ ବର୍ଷା ଅଝରେ ବର୍ଷା ହୋଇଗଲା। ଯଦି ଆମକୁ ସେଠି ବହୁତ ବଡ଼ ଟାର୍ଗେଟ ଦେଇଛନ୍ତି ଡିପି ୱାର୍କ, ଆଜି 3 କୋଟି ଭକ୍ତଙ୍କୁ ଆମକୁ ତାଙ୍କ ପାଖରେ ଯିବାକୁ ପଡ଼ିବ, ଆଚାର୍ଯ୍ୟ କହୁଛନ୍ତି ଆମେ ପହଞ୍ଚିବାକୁ ପଡ଼ିବ। ଯଦି ଆମେ ତାଙ୍କ ପାଖରେ ପହଞ୍ଚିବାରେ ବଡ଼ ଟାର୍ଗେଟ ଆମେ କରୁ, ତାହେଲେ ଯେତେବେଳେ ଆମେ ଚନ୍ଦ୍ରକୁ ଧରିବା ପାଇଁ ଯେତେବେଳେ ଡିଆଁ ମାରିବା, ଚନ୍ଦ୍ରକୁ ନ ଧରିପାରିଲେ ଗଛ ଉପରେ ଯାଇକି ପଡ଼ିବା, ଆମେ ସେଇ ପ୍ରଚେଷ୍ଟା ନ କରୁ। ଏଇ ପ୍ରଚେଷ୍ଟା ଆଜି ସମସ୍ତଙ୍କୁ କରିବାକୁ ପଡ଼ିବ। ଗୋଟେ କଥା ମନେ ପଡ଼ୁଛି, ବହୁତ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ଗୁରୁଦତ୍ତ ଭାଇ ଆମେ ସମସ୍ତେ ଯେଉଁ ଡାକ୍ତରମାନେ ଆଜି ବିଶିଷ୍ଟ ଡାକ୍ତର ହୋଇଛନ୍ତି, ଆମେ ସମସ୍ତେ 25 ବର୍ଷ ତଳର କଥା, କ୍ୟାମ୍ପ ସାରିକି ଆମେ ସେ ଦାଦା ପାଖରେ ନିବେଦନ କରିବାକୁ ଯାଇଥିଲୁ। ସେତେବେଳେ ସେ ଦାଦା କହିଲେ ତୁମମାନେ ସବୁ ବଡ଼ ଡାକ୍ତର ହେବେ ଆଉ ତୁମମାନଙ୍କର ଫିସ୍ 500 ଟଙ୍କା ହେବ। ଆକାଶ କହିଲା ଚିଲିକା ମାଛ ପରି ଲାଗୁଥିଲା। ସେତେବେଳେ ଆମର ପ୍ରଫେସର ଯିଏ କଟକର ବଡ଼ ଡାକ୍ତର ଥିଲେ ତାଙ୍କର ଫିସ୍ 100 ଟଙ୍କା ଆଉ ଆମମାନଙ୍କର ଫିସ୍ 500 ଟଙ୍କା ହେବ। ମୁଁ ଏଇଟା ଶୁଣିକି ଆଶ୍ଚର୍ଯ୍ୟ ହେଲି, କିନ୍ତୁ ତାଙ୍କ କଥାରେ ଯେଉଁ ନିଷ୍ଠା ଯେଉଁ ବିଶ୍ୱାସ, ଏଇଟା ହେଉଛି ଆଧ୍ୟାତ୍ମିକ ସଦାଚାର। ଆଜି ଯେଉଁ ସଦାଚାର କଥା ଉଠୁଛି, ଆଧ୍ୟାତ୍ମିକ ସଦାଚାର ହେଉଛି ଶାସ୍ତ୍ର କହୁଛି ଏକ ଭକ୍ତି ବିଶିଷ୍ଟତେ। ଯଦି ଆମେ ଜଣଙ୍କ ଉପରେ ଭକ୍ତି, ଜଣଙ୍କ ଆଚାର୍ଯ୍ୟ ଦେବାଜୀ କହୁଛନ୍ତି ଯେ ତମେ ମୁଣ୍ଡ କାହିଁ ଖଟଉଛ, ମୁଁ ଯାହା କହୁଛି ତମେ ସେଇ ଚିନ୍ତା କର ନା, ସେକୁ କାମରେ ପରିଣତ କର ନା, ତାପରେ ଦେଖିବ ତମର ଆଉ କିଛି ଅସୁବିଧା ରହିବ ନାହିଁ। ଆମେ ଯଦି ତାଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ଆଧ୍ୟାତ୍ମିକ ସଦାଚାର ଠାକୁର କହୁଛନ୍ତି ଅଚ୍ୟୁତ ଇଷ୍ଟ ନିଷ୍ଠା, ଏଇଟା ହେଉଛି ଅଚ୍ୟୁତ ଇଷ୍ଟ ନିଷ୍ଠା, ଏହା ଉପରେ ଆଉ କିଛି ନାହିଁ। ଏଇ ଆଧ୍ୟାତ୍ମିକ ସଦାଚାର ପାଇଁ ଯଦି ଆଜି ଆମେମାନେ ସେ ଦାଦା ସେଦିନ କହିଥିଲେ ତୁମମାନଙ୍କର ଫିସ୍ 500 ଟଙ୍କା ହେବ, ଆଉ ଆଜି ଆମେମାନେ ଯେଉଁମାନେ ସେମାନେ ମେଡ଼ିକାଲ କ୍ୟାମ୍ପରେ ଥିଲୁ, ସେତେବେଳେ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଥାର୍ଡ଼ ଇୟର ଫୋର୍ଥ ଇୟରରେ ପଢ଼ୁଥିଲୁ, ଆଜି ସମସ୍ତେ ହେଉଛନ୍ତି ସୁପର ସ୍ପେଶାଲିଷ୍ଟ ଆଉ ସମସ୍ତଙ୍କର ଫିସ୍ 500 ଟଙ୍କାର ଉପରେ ସମସ୍ତଙ୍କର ଫିସ୍, ଏଇଟା ହେଉଛି ଆତ୍ମଭକ୍ତ, ଏଇଟା ହେଉଛି ଯେ ସିଦ୍ଧ ସେମାନେ ଯେ ବାକ୍ ସିଦ୍ଧ ତାଙ୍କ କଥା, ସେଇଟା ହେଉଛି ବେଦର ମାନେ ଏଇ ମେଡ଼ିକାଲ କନଫରେନ୍ସରେ ଆମେ ଯାହାକୁ ଆଜି ପାଇଛୁ। ଆମର ଜଣେ ଭାରତବର୍ଷର ବିଶିଷ୍ଟ ବ୍ୟକ୍ତି, ସେ ହେଉଛନ୍ତି ଡକ୍ଟର ସମ୍ବିତ ପାତ୍ର, ସେ ଆଜି ଆସିଥିଲେ, ତାଙ୍କ ଜୀବନର ଅନୁଭୂତି ସେ ରଖିଲେ ଆମମାନଙ୍କ ପାଖରେ। ଆମେ ପାଇଛୁ ବହୁ ବିଶିଷ୍ଟ ଚିକିତ୍ସକ, ଯିଏ ସୁନାମଧନ୍ୟ ଚିକିତ୍ସକ ସତ୍ସମ ଦେଓଘରର ପରମ ପୂଜ୍ୟବାସୀ ଦାଦାଙ୍କର ଯିଏ ପର୍ସନାଲ ଚିକିତ୍ସକ ଥିଲେ, ସେ ହେଉଛି
ଡକ୍ଟର ସପନ ବିଶ୍ୱାସ ବିଶ୍ୱାସ ଦା ସିଏ ଆଜି ଆମ ପାଖରେ ଅଛନ୍ତି ଏବଂ ଆଜି ସତ୍ସଙ୍ଗ ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତି ଯିଏ ସତ୍ସଙ୍ଗ ସଞ୍ଚାଳକ ଡକ୍ଟର ଗୁରୁଦତ୍ତ ଦାସ ଭାଇ ପ୍ଲସ୍ ଆଜି ଆମର ସ୍ୱନାମଧନ୍ୟ ନୀର ସର୍ଜନ ଡକ୍ଟର ସୁଶାନ୍ତ ଦାସ ଭାଇ ତାଙ୍କର ବକ୍ତବ୍ୟ ରଖିଲେ ଆଉ ଲାଷ୍ଟ ବଟ୍ ନଟ୍ ଦ ଲିଷ୍ଟ ଆମମାନଙ୍କର ସର୍ବଜନ ସଭ୍ୟ ଡକ୍ଟର ବିନାୟକ ମହାପାତ୍ର ଯାହାର ମାନସ ସନ୍ତାନ ଆଜିର ଏହି ଯେ ଉତ୍ସବ ତାଙ୍କର ସେ ବହୁମୂଲ୍ୟ ସମୟ ଦେଲେ ଆଜି ସମସ୍ତଙ୍କ ପାଖରେ ଆମମାନେ ଚିର କୃତଜ୍ଞ ଏବଂ ସମସ୍ତଙ୍କର ବହୁ ମଙ୍ଗଳ କାମନା କରିବି ପରମ ଦୟାଳୁଙ୍କର ଆତ୍ମ ଚରଣରେ ଆଉ ଯେଉଁମାନେ ଆପଣମାନେ ଆଜି ଉତ୍ସବକୁ ସକ୍ସେସଫୁଲ୍ କରିଛନ୍ତି ଏପର୍ଯ୍ୟନ୍ତ ସୁସ୍ଥ ସୁନ୍ଦର ଭାବରେ ସବୁକିଛି ଛାଡ଼ି ଆପଣ ଏଇଠି ବସି ଏଇ ସତ୍ସଙ୍ଗକୁ ଏଇ ଯେଉଁ ଉତ୍ସବକୁ ସରସ ସୁନ୍ଦର କରିଛନ୍ତି ମେଡ଼ିକାଲ କନଫରେନ୍ସକୁ ସମସ୍ତଙ୍କର ମଙ୍ଗଳ କାମନା କରିଛି ପରମ ଦୟାଳୁଙ୍କର ଆତ୍ମ ଚରଣରେ ଆଜି ବହୁ ଭକ୍ତ ବହୁ ଡାକ୍ତର ବହୁ ଜ୍ଞାନୀ ଗୁଣୀ ଯେଉଁ ଚିକିତ୍ସା ଏଇ ମେଡ଼ିକାଲ କନଫରେନ୍ସକୁ ନ ଆସି ସେମାନେ ସେଠି ରୋଗୀମାନଙ୍କର ଚିକିତ୍ସାରେ ତାଙ୍କର ସମୟ ବ୍ୟୟ କରୁଛନ୍ତି ତାଙ୍କର ବହୁ ମୂଲ୍ୟ ସମୟ ବାହାର କରି ସେମାନେ ଆଜି ଓଡ଼ିଶାର ଏଇ ଯେ ସେଣ୍ଟିମେଣ୍ଟ ଯେ ଉତ୍କଳ ମାଟିର ସେଣ୍ଟିମେଣ୍ଟ ଯିଏ ଯେଉଁଠି ଭାରତର ବିଭିନ୍ନ କୋଣ ଅନୁକୋଣରୁ ଡାକ୍ତରମାନେ ଏଠି ଆସି ତାଙ୍କର ସେବା ଦେଉଛନ୍ତି ଏଇଟା ହିଁ ହେଉଛି ସବୁ ତାଙ୍କର ପ୍ରୋଫାଇଲ୍ ଯେ ଗୋଟେ ଘୁମାୟିତ ଅବସ୍ଥା ସବ୍ଲାଇନ୍ ହେଇକି ସେ ଲୋକଲୋଚନକୁ ନ ଆସି ଭିତରେ ଭିତରେ ରହି ସେ ଲୋକମାନଙ୍କର ସେବା କରୁଛନ୍ତି ସେମାନଙ୍କର ମଧ୍ୟ ମୁଁ ଠାକୁରଙ୍କ ଘରେ ମଙ୍ଗଳ ପ୍ରାର୍ଥନା କରୁଛି ସେମାନେ ଉତ୍ତରୋତ୍ତର ଆହୁରି ସେଭଳି ଇଷ୍ଟନିଷ୍ଠ ହେଇ ବହୁ ମନୁଷ୍ୟର ଆଶ୍ରୟସ୍ଥଳ ହେଉଛନ୍ତୁ ଏବଂ ଆପଣମାନେ ସମସ୍ତେ ଆଜି ସେଇ ଡିପି ୱାର୍କସ୍ ଯେଉଁଟା ପରମ ପୂଜ୍ୟପାଦ ଶ୍ରୀ ସେ ଆଚାର୍ଯ୍ୟ ଦେବଙ୍କର ଏକମାତ୍ର ଲକ୍ଷ୍ୟ ସମସ୍ତେ ଆଜି ନିଜର ସମସ୍ତ ହିନ୍ଦ୍ରାନ୍ ସମସ୍ତ ଜଡ଼ତାକୁ କାଟି ଆଜି ସମସ୍ତଙ୍କ ପାଖରେ ଯାଦବଙ୍କର ହେଇ ନିଜର ଜୀବନକୁ ଉତ୍ଥାନ କରିବା ନିଜର ଜୀବନକୁ ତାଙ୍କ ସେବାରେ ଲଗାଇବା ଏବଂ ନିଜ ଜୀବନକୁ ଧନ୍ୟ କରିବା ଏହାପରେ ଆମର ସଡ଼ର୍ଗାନ ହେବ ତାପରେ ଏଇ ମେଡ଼ିକାଲ କନଫରେନ୍ସ ଶେଷ ହେବ ଜୟ ଗୁରୁ।